ହେଲେ ମାଙ୍କୁ ପଦେ କାହିଁକି ନା ମୁଖ୍ୟ ହେଲା ଠାକୁରାଣୀ ଠାକୁରାଣୀଙ୍କର ଶ୍ରଦ୍ଧା କଳା ନହେଲେ ରଙ୍ଗ କଳା ଶାଢ଼ୀ କଳା ଚୁଡ଼ି ଏ ଠାକୁରାଣୀ ବୁଢ଼ୀ କଳା ଶାଢ଼ୀ କଳା ଚୁଡ଼ି ଏ ଠାକୁରାଣୀ ବୁଢ଼ୀ କଳା ଶାଢ଼ୀ କଳା ଚୁଡ଼ି ଏ ଠାକୁରାଣୀ ବୁଢ଼ୀ ପାଦ ଘୁଙ୍ଗୁର ଶିରେ ସିନ୍ଦୁର ପାଦ ଘୁଙ୍ଗୁର ଶିରେ ସିନ୍ଦୁର ସକାଳ ରିଷ୍ଟି ନେଉ ତୁ ଛାଡ଼ି କଳା ଶାଢ଼ୀ କଳା ଚୁଡ଼ି ଏ ଠାକୁରାଣୀ ବୁଢ଼ୀ କଳା ଶାଢ଼ୀ କଳା ଚୁଡ଼ି ଏ ଠାକୁରାଣୀ ବୁଢ଼ୀ ଧରି ତୋ ନାମ ତରିବା ମନ ଧରି ତୋ ନାମ ତରିବା ମନ ସହାୟ ହୋଇ ବୁଲୋ ଯୋଗାରୁଡ଼ି କଳା ଶାଢ଼ୀ କଳା ଚୁଡ଼ି ଏ ଠାକୁରାଣୀ ବୁଢ଼ୀ କେଉଁ ଦେବତା ଯଜ୍ଞରେ ହେଲ ପ୍ରସନ୍ନ କେଉଁ ଦେବତା ଯଜ୍ଞରେ ହେଲ ପ୍ରସନ୍ନ ଚିହ୍ନି ନ ପାରିଲି ତୁମ୍ଭର ରୂପ ବର୍ଣ୍ଣ ଏଣୁ ଭଣଜାକୁ ଦେଖି ମତେ ଲାଗୁଛି ଡର ଓ ଭଣଜା ସଭାରେ ହୋଇଲ ହାଜର ନାମକୁ କର ପ୍ରଚାର ମୋର ଭଣଜା ଆଜ ନାମକୁ କର ପ୍ରଚାର ମାମୁଁ ନମସ୍କାର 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 ମାନଙ୍କୁ ନମସ୍କାର ଏ ମାମୁଁ ତମେ ତ ଠାକୁରାଣୀ ବିଷୟରେ ଗାଇଲ ହେଲେ ସିଏ ତ ମା କାଳି ବି ମା ଏ ଦୁନିଆରେ ଏ ସଂସାରରେ କେତୁଟା କାଳି ଅଛନ୍ତି କାଳି ଯେ କାଳି ଯୋଉ କାଳି ଅଲଗା ଅଲଗା ଇତିହାସ ଅଛି ଆରେ କାହିଁକି ନା ପ୍ରଥମରେ ଜନ୍ମ ତବ ପ୍ରଜାପତି ଘରେ ଦୁର୍ଗା ସ୍ୱରୂପେ ଜନ୍ମିଲୁ ମେରୁର ଶିଖରେ ହେମବତୀ ଜନ୍ମି ମାତ ନାମ ହେଇମବତୀ ପାର୍ବତୀ ନାମକୁ ଦେଲେ ଦକ୍ଷ ପ୍ରଜାପତି ନିର୍ଘାତର ଘରେ ମା ଗଙ୍ଗା ରୂପେ ଜନ୍ମ କାଳ ରାତିରେ ଜନ୍ମିଲୁ କାଳିକା ନାମ ମହିଷାସୁର ମାରିଣ ଚାମୁଣ୍ଡା ବୋଲାଉ ଶିବ ଭବାନୀ ହୋଇନ ସବୁ କାଳେ ଥାଉ କେତେ ପ୍ରକାର ଯେ ରହିଅଛି କାଳି ଗୋଟେ ରହିଅଛି ପୁଣି ଶ୍ୟାମ କାଳି ଏ ମାମୁଁ ସେମିତି କହିଲେ ହବନି ପାର୍ବତୀ କହିଲ ଗୋଟେ କାଳି ପାର୍ବତୀଙ୍କର ଦ୍ୱାରା ଗୋଟେ କାଳି ହେଲା ଏକ ଆଉ ଦୁଇ ନମ୍ବରଟା କୁହ ଆଉ ଗୋଟେ ହୋଇଲା ଯେ ଶ୍ୟାମା କାଳି ଆଉ ଗୋଟେ ହୋଇଲେ ଦକ୍ଷିଣ କାଳି ଶ୍ୟାମା କାଳି କିଏ କିଏ ହେଇଥିଲେ ଶ୍ୟାମା କାଳି କିଏ ହେଇଥିଲେ ପ୍ରଚଣ୍ଡାସୁରକୁ ବଧ କରିବାକୁ ମା ଶ୍ୟାମା କାଳି ରୂପ ହେଇଥିଲେ ଦଶ ମହାବିଦ୍ୟା ଚଣ୍ଡୀ ପୁରାଣ ମାମୁଁ ସେ ପାର୍ବତୀ ଦୁଆ ଗାଇଲେ ନା ସେ ପାର୍ବତୀଙ୍କର ମା ତ ଏକ ନାମ ଅନେକ ନା ମା ହେଲେ ଏକ କୋଠେ କୋ ନାମରେ ମା ପୂଜା ପାଉ ହବନି କି ଅଣ୍ଡ୍ରା ଲୋକଟା ହେଇଛି କାଳି ନା ମାଇକିନା ଲୋକଟା ଏ ମାମୁଁ ହବନି ହବନି ନା ଏଣ୍ଟିକି ଲେରୁଗା ଗୌଣି ତୌଣି ତ ଗୌଣି ନାଇଁ ଦବା ହବ ନାହିଁ ରେ ପୁଅ ହବ ନାହିଁ ରେ ପୁଅ ତୋ ମାକୁ ଆଣି ତୋ ପାଖରେ ଥୁଅ ହବ ନାହିଁ ରେ ପୁଅ
কহিবি কহিবি তব মন মোহিবি যে কহিবি কহিবি পারিলে কহি হ্যাঁ হ্যাঁ কহি দেবি কহি দিও বলিবি হে কহিবি কহিবি তব মন মোহিবি হে কহিবি কহিবি জগত ঈশ্বর দুঃখী দুঃখ নিবারণ ভকত সদর ভকতঙ্গ হিতে মঞ্চে হইল জন্ম কংস কেশি জামলা দিহে করিল নিধন কেতে নীলা করিଅছ হে মধুসূদন গোপীকে গোটিয়ে কৃষ্ণ হইছ আপন যদি ন ভূত কেଳି করিল বৃন্দাবନରେ রাধাকু জটিল কুটিল নিন্দা কলে বারে চন্দ্রসেনাକୁ ବୁଣି ଦିଅନ୍ତି କହି হ্যালো ছিন্ন মস্তা আহা মাত ছিন্ন মস্তা কণ্ঠে পদ কর জিতা মাগ কণ্ঠে পদ কর জিতা କେଉଁ କାଳି ଠାର ରହିଅଛି ମନ ଶୁଣ ମୋ ଭଣଜା ଆହା ଶୁଣ ମୋ ଭଣଜା ନମ୍ବାରେ ପୁଣି ମାର ରଞ୍ଜା ଏଣୁ ନମ୍ବାରେ ପୁଣି ମାର ଏଣୁ ରାଧାଙ୍କର ନଣନ୍ଦ ପୁଣି ଆଉ ଶାଶୁ ଜଟିଳ କୁଟିଳ ବୋଲି ନାମ ଆହେ ବାବୁ ରାଧାଙ୍କ ବିରୋଧରେ କାଟୁଥାନ୍ତି ଦିନ ଚନ୍ଦ୍ରସେନାକୁ ବତାଉଥାନ୍ତି ପ୍ରତିଦିନ ଜଟିଳ କୁଟିଳ ପୁଣି ଯେ ଶାଶୁ ନଣନ୍ଦ ତୋର ଭାରି ଜାଟା ପୁଣି ଯେ ବଡ଼ ମନ୍ଦ ଇଏ ତ ଭଣଜା ସହିତରେ କରୁଅଛି ପ୍ରେମ ମାତ୍ର କହୁଅଛି ଯାଉଛି ମନ୍ଦିର ପ୍ରତିଦିନ ଏଣୁ ଭାଉଜ ସହିତ ଚଳିଲା ନନଦ ବୋଉ ସହିତ ଶାଶୁ ହେ ଯାଉଅଛି ବାଧ୍ୟ ପଛରେ ପଛରେ ଯେ କରନ୍ତି ଗତି କେଉଁ ଆଡ଼େ ଯାଉଅଛି ଏ ରାଧା ସତୀ କଥା ପଡ଼ିଲେ କହୁଅଛି ମୁଁ ସତୀ ଇଏ ତ ଭଣଜା ସହିତରେ କରୁଅଛି ପ୍ରୀତି ଦିନକର କଥା ଶୁଣ ମୋ ସୌଜନ୍ୟ ଇଏ କଥା ଜାଣିଦେଲେ ଯେ ପତିତ ପାବନ ସେ ନନ୍ଦର ବଳା ରାଧା ପଛେ ଜଟିଳ କୁଟିଳ ଯାଆନ୍ତି ପରା କାଳୀ ରୂପ ହଇଲେ କୃଷ୍ଣ ଭଗବାନ ଖଣ୍ଡେ ଦୂର ଜଟିଳ କୁଟିଳ ଯେ ଦେଲେ ଦେଖିନ ରାଧା ମାତା ପୁଣି ଧରି ପୂଜା ଥାଳି କାଳି ପାଖେ ପୂଜା କରନ୍ତି ଯେ ଅଳି ଖଣ୍ଡେ ଦୂର ଦେଖିଲେ ଜଟିଳ କୁଟିଳ ମହାକାଳୀ ରୂପ ହୋଇଛନ୍ତି ଶ୍ରୀରଙ୍ଗାଧର ବାହୁଡ଼ି ପଡ଼ିଲେ ଜଟିଳ କୁଟିଳ କୃଷ୍ଣ ଭଗବାନ
ଦିନେ କାଳୀ ରୂପ ହୋଇଲେ ଶୁଣ ମୋ ସୌଜନ୍ୟ ହରିବଂଶ ଏହି ପୁରାଣ ମୋ ସୌଜନ୍ୟ ଏଣେ ଲେଖିଲେ ଅଚ୍ୟୁତାନନ୍ଦ। ହୋଇଥିଲେ ଯେ ପ୍ରଭୁ ଜଗନ୍ନାଥ ଦକ୍ଷିଣ ଦିଗରେ ପ୍ରଭୁ ଅଛନ୍ତି ଦେଖ ଏ ଶ୍ରୀକ୍ଷେତ୍ରରେ କଳା ରୂପ ପ୍ରଭୁ ହୋଇଛନ୍ତି ବାରେ ଜଗନ୍ନାଥ ଦିନେ ହୋଇଥିଲେ କାଳୀ ରୂପ ଦକ୍ଷିଣ ଦିଗରେ ହେ ଶ୍ରୀକ୍ଷେତ୍ର ଦେଖ। ଏ ମାମୁ ଜଗନ୍ନାଥ କିଏ ବା ଏ ବିଷ୍ଣୁଙ୍କର ରୂପ ତ ହେଲା ତ ଗୋଟେ ଆଉ ହବ ନାଇଁ ରେ ପୁଅ ସେଇ ହେଲେ କେତେ ରୂପ ହୋଇଛନ୍ତି ଯେ ଆଦିମାତ ଏ ତ ଦକ୍ଷିଣ କାଳୀ ପୁଣି ଯେ ଶ୍ୟାମା କାଳୀ ବଜ୍ରକାଳୀ ବୋଲି ନାମ ଯେ ତାଙ୍କରି ଭୈରବୀ କାଳୀ ଏଣେ ପାତାଳ କାଳୀ। ଏ ମାମୁ ସେ କାଳୀଙ୍କର କିଏ ରୂପାଗ କିଏ ହେଲେ କାଳୀ ଗୁଡ଼ାକରେ ତମର ମନ ନାହିଁ ନାଇଁ ଗୋଟେ ହେଲା ପାର୍ବତୀ ଦ୍ୱିତୀୟ ହେଲା ବିଷ୍ଣୁ ଦିଟା କାଳୀ ହେଲେ ଆଉ କାଳୀ କୁଇ ରହିଲା କହ ଆହୁରି ସୀତା ହୋଇଥିଲେ ବୁଣି ଯେ କାଳୀ ରୂପ ସୀତା କିଏ ସେ ମା ହବନି ହଁ କଣ କାଣ ବୁଅ ତମର ଆମର କ'ଣ ତମ ବାପା ରାଣ ଖାଇ ମୁଁ ଦେଉଛି କହି ମୋ ବାପା ମଶାଣିରେ ଶୋଇଛି ପୁଣି ଉଠେଇବାକୁ ତମେ ତୋର ଯିବ ତ ପୁଣି ଇଏ ତ ନବ ବାଳି କାଳିକାକୁ ନୁହେଁ ମୁରୁଛି ଇଏ କି ନବ ବାଳି କାଳିକାକୁ ନୁହେଁ ମୁରୁଛି। ଦେଖିଲା ବେଳୁ ମାତାକୁ ଆହା ଦେଖିଲା ବେଳୁ ମାତାକୁ ଭୁକ ହୁଏ ଦୁକୁ ଦୁକୁ ମୁକୁଳା କଳା କେଶକୁ ଦେଖି ଭୟ ଲାଗୁଛି ଇଏ କି ନବ ବାଳି କାଳିକାକୁ ନୁହେଁ ମରୁଛି। ଗୋଟିଏ ପୁଣି ଯେ ଅଟୋଇ କାଳି ମେଘ ଗୋଟିଏ କାଳି କହୁଅଛି ମୁଁ ଭାଳି ପୁଅ ହବ ନାହିଁ ରେ ପୁଅ କହିଲି ପରା ଆଉ ଗୋଟେ କାଳି କିଏ ଅଛି କପରା ଏଣୁ ଚନ୍ଦ୍ରଦେବ ତା ଦିନେ କାଳି ରୂପ ହେଲେ ହଁ କଣ ଏ ପୁଅ ହାର ମାଳ ପକେଇଛି ମୁଣ୍ଡ ମାଳ ପକେଇଛି ଆହୁରି ଦକ୍ଷ ପ୍ରଜାପତିଙ୍କର ଝିଅ ଅଛି କାଳି କରାଳି ଯମ ଦେବତା ବିବାଜେ ହୋଇଛନ୍ତି ଭାଇ ମୋ କଥା ଶୁଣ ହଁ ପାର୍ବତୀ ହେଲେ ଗୋଟେ କାଳି ହଁ ତାଙ୍କର 107 ମୁଣ୍ଡ ମାଳ ଆଉ ଗୋଟେ କାଳି କିଏ 108 ମୁଣ୍ଡ ମାଳ କରିଛି ଏ ତାକୁ ଧରିଲେ ତ ହବ ପଶୁ ନ ତୋର ନହେଲେ ସୀତା ଚେଇରେ ବସି ନ ପର ମୁଁ ତ ନେଇ ଯାଇଛି ଦେଖିକି ହେଲେ ତ ସବୁ ଜାଗା କାଳି କାଟ ଖାଇଲାଣି ତମ କୋ କାଳିଟାରେ ମନେ ରଖିଛ କୋ କାଳି ହଁ ଆଉ ଏଇଟା ଶ୍ୟାମା କାଳି ବୋଲିକିରି ନୂଆ ଗାଁରେ ପୂଜା କରୁଛନ୍ତି ରୁଦ୍ରକାଳୀ ରୁଦ୍ରକାଳୀ ହଁ ଯେ କାର 107ଟା ମୁଣ୍ଡ କାଟିଲେ ଆଉ ଗୋଟେ ମୁଣ୍ଡ କାର ଆଣିଲେ ଲଗେଇଲୁ 108 ମୁଣ୍ଡ ହେଲା କିଏ ସିଧା 107 ଯାକ ପାର୍ବତୀ ମୁଣ୍ଡ ଆଉ ଗୋଟେ ମୁଣ୍ଡ କିଏ କିଏ କାଟିଲା 107 ମୁଣ୍ଡ ଆହୁରି କାଳି କି ହୋଇଥିବ ବୁଣି ଯେ ନର୍ମଦା ଶୌଶାନରେ କିଏ ବସୁଛି ଶୌଶାନରେ କିଏ ବସୁଛି
ମହାକାଳୀ କିଏ ଶିବ ଶିବୁ ଶିବ। ବାନ୍ଧି ହେଇଯିବ ହଁ ଶିବୁ ବାନ୍ଧ ହବ ରୁଦ୍ର ବୋଲିକିରି କହିଲି ଆଉ କିଏ ପଚାରିବା ତମେ କହୁନ ଶିବ ବୋଲି କହିଲ କି ଶିବୁ ରୁଦ୍ର କହିଲେ ହବନି ହଁ ଶିବ ନାଇଁ ନାଇଁ ଶିବ ବୋଇଲେ ଆକା ହଁ ଶୁଣ ଶିବୁଙ୍କୁ ସେଇ କହିଲେ ବୁଣି ନ ହୁଅନ୍ତି ବ୍ରାହ୍ମଣ ହଁ ବ୍ରାହ୍ମଣ କହିଲେ ଏକା ମାନିବ ଯେ ଆପଣ ରୁଦ୍ରକାଳୀ ରୁଦ୍ରକାଳୀ ଆହୁରି ପୁଣି ଭଦ୍ରକାଳୀ କେତେ କାଳୀ ପୁରାଣରେ ଲେଖା ଅଛି ଭାଳି ମାତ୍ର ତୁମେ ତିନିଟା କାଳୀ ରଖିଅଛ ଜଗତ ମୁଁ ତ କହୁଛି କାଳୀ ବହିଲେ ପୁଣି ଏକରୁ ପୁଣି ହୋଇଛି ଅନେକ ବିଭିନ୍ନ ପୁରୀ ଲେଖା ହୋଇଛି ଶାସ୍ତ୍ର କାହାର ପାଠକୁ କିଏ ବା କାଟିବ ଶିବ ଦିନେ କାଳୀ ରୂପ ହୋଇଛନ୍ତି ଦେଖ ବିଷ୍ଣୁଙ୍କ କେତେ ହୋଇଛନ୍ତି କାଳୀ ରୂପ 107 ମସ୍ତକ କାଟିଲେ ଦେଖ ଆଉ ଗୋଟେ ପାର୍ବତୀଙ୍କର ଗୋଟେ କାଳୀ ହେଲେ ତାଙ୍କେ ଅନେକ କାଳୀଙ୍କ ଦେଇଛନ୍ତି ମୁଁ ମନେ କରୁନି ପାର୍ବତୀଙ୍କର ଗୋଟେ କାଳୀ ହଁ, ହେଲା ବା। ବିଷ୍ଣୁଙ୍କର ଗୋଟେ କାଳୀ ରୂପ ନେଲେ ତାଙ୍କେ ଅନେକ ହଉନି ଗୋଟେ କାଳୀ ଏକା ବିଷ୍ଣୁଙ୍କ ରୂପରୁ ହେଲା ତୃତୀୟ ହେଲା ଶିବ ଶିବଙ୍କ ଦ୍ୱାରା କେତେ କାଳୀ ହେଇଛନ୍ତି ନା ମୁଁ ମନା କରୁନି ମାତ୍ର ଶିବଙ୍କୁ ଧରିଲେ ଖାବ ତିନି ଦିନ ଖାବ ତିନିଟା କାଳୀ ତାଙ୍କ ଅନେକ ଜନ୍ମ କରନ୍ତୁ ହେଲା କୁହ ହଁ ସେଇଟା ମୁଁ କହିଲି ଶିବ ଗୋଟେ କାଳୀ କାହିଁକି ନା ପାର୍ବତୀଙ୍କ ଗର୍ବ ଶୂନ କରିବାର ପାଇଁ ପାର୍ବତୀଙ୍କ ଗର୍ବ ଶୂନ କରିବାର ପାଇଁ କାଳୀ ରୂପ ଶଙ୍କର ହୋଇଥିଲେ ଭାଳି ଏପରି ହୋଇଲେ ଭୟଙ୍କର ରୂପ କୋଟି କୋଟି ପାର୍ବତୀ ପୂଜନ୍ତି ଦେଖ ସେଦିନ କର ଯୋଡ଼ି ଦେଲେ ପାର୍ବତୀ ମାତ ମୋର ଗର୍ବ ଚୂନ କରିଲ ହେ ବିଶ୍ୱନାଥ ତେଣୁ ରୁଦ୍ରକାଳୀ ବୋଲି ହେ ତାହାର ନାମ ପାର୍ବତୀ ମାତା ଥିଲେ ଯେ ସେ ବିଣ ଆଉ ଗୋଟେ ମୁଣ୍ଡଟା କାହା କାଟିଲେ ଯୋଉ ବାମୁଣଙ୍କର କେତେଟା କାଳି ହେଲାନି କେତେଟା କାଳି ଆପଣ କହିଛନ୍ତି କି ତିନିଟା କାଳି କି କାଇ ଦିଅ ମୁଁ ଆଉ 7ଟା କାଳି 8ଟା କାଳି ନାଇଁ 8ଟା କାଳି ବୋଲି ମୁଁ କହିଦେବି କିଏ କହିଲ ଦଣ୍ଡ କାଳୀ କିଏ ଗୋଟେ ଅଲଗା କାଳୀ